ନମସ୍କାର, ମୁଁ ରାଜେଶ ତ୍ରିପାଠୀ ଆପଣମାନଙ୍କ ସାମ୍ନାରେ ଜାଗ୍ରତ ଜନତାରେ। କିଛି ଦିନ ହେଲା, କହିବାକୁ ଗଲେ କିଛି ମାସ ହେଲା, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ବିଜେପିରେ କିଛି ରଣନୀତି ବଦଳାଇଲା ଭଳିଆ ଲାଗୁଛି। ଦୁଇଟା ଉପନିର୍ବାଚନ ଗଲା। ସେ ଦୁଇଟା ଉପନିର୍ବାଚନରେ ବିଜେପିର ଯାହା ତ ହାଲତ ହେଲା, ଆମେ ସବୁ ଜାଣିଛେ। ତା ଭିତରେ କିନ୍ତୁ ଗୋଟିଏ କଥା ଦେଖାଯାଉଥିଲା ଯେ ପୂର୍ବରୁ ଓଡ଼ିଶା ବିଜେପିର ମଙ୍ଗ ସମ୍ଭାଳୁଥିଲେ, ଯାହାକୁ ଓଡ଼ିଶା ବିଜେପିର ନେତୃତ୍ୱ ବୋଲି ଲୋକ କହୁଥିଲେ, ଗତ ଦୁଇଟା ଉପନିର୍ବାଚନରେ ତାଙ୍କର କୌଣସି ଏତେ ଭୂମିକା ଥିଲା ଭଳି ଓଡ଼ିଶାର ଲୋକେ କାହିଁ ଜାଣିପାରିଲେ ନାହିଁ। ହଠାତ୍ କରି ଯିଏ ବିଜେପିର ମଙ୍ଗ ଧରିଥିଲେ, ତାଙ୍କୁ ଗୋଟେ ପଛକୁ ଠେଲି ଦିଆଗଲା, ଆଉ ଜଣକୁ ଦୁଇଟା ଉପନିର୍ବାଚନର ଅଘୋଷିତ ନେତୃତ୍ୱ ଦିଆଗଲା ଭଳି ଲାଗିଲା। ହେଇଥାଇପାରେ, ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଦେଖିଲେ ଗଲା ନିର୍ବାଚନରେ ବହୁତ ଥର କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ଆସି ଓଡ଼ିଶାରେ ପ୍ରଚାର କରିକି ଗଲେ। ତାଙ୍କ ସଭାପତି ଅମିତ ଶାହା ଥିଲେ, ସେ ବି ପ୍ରଚାର କରିକି ଯାଇଥିଲେ। କିନ୍ତୁ ଯେଉଁ ସଫଳତା ଆଶା କରୁଥିଲେ, ସେ ସଫଳତା ତାଙ୍କୁ ମିଳିଲା ନାହିଁ। ଠିକ୍ ଏହି ସମୟରେ ଦେଖାଗଲା ଦୁଇଟି ଉପନିର୍ବାଚନ। ଏହି ଉପନିର୍ବାଚନରେ ଯାହାଙ୍କୁ ଦାୟିତ୍ୱ ଅଘୋଷିତ ଭାବରେ ଦାୟିତ୍ୱ ଦିଆଯାଇଥିଲା, ସେ ବହୁତ ବୁଲିଲେ। ସିଧା କଥା କହିବାକୁ ଗଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ନେତୃତ୍ୱ ଟିକେ ପଛକୁ ନେବା ପାଇଁ ଚାହୁଁଛି। ତାର କାରଣ ବି ଥାଇପାରେ। ବହୁତ ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଏମାନେ ଓଡ଼ିଶା ବିଜେପିର ହର୍ତ୍ତାକର୍ତ୍ତା ଭଳି ରହିଥିଲେ। କେନ୍ଦ୍ର ନେତୃତ୍ୱ ମଧ୍ୟ ସେମାନଙ୍କୁ ସେମିତି ପ୍ରୋତ୍ସାହନ ଦେଇଥିଲା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ସୁଯୋଗ ଦେଇଥିଲା। ସେମାନେ ଆଗକୁ ବଢ଼ିପାରିଲେ କି ନାହିଁ, ସେଟା ସେ ବିଜେପି କର୍ମୀ ଆଉ କାର୍ଯ୍ୟକର୍ତ୍ତା ଜାଣିବେ। କିନ୍ତୁ ରାଜ୍ୟସ୍ତରରେ ଯାହା ଝାପ୍ସା ଝାପ୍ସା ଆଭାସ ମିଳୁଥିଲା, ଜିଲ୍ଲା ସ୍ତରରେ ବି ବିଜେପି ସଂଗଠନକୁ ହଲଚଲ କରିଦେଲା ଭଳି ଖବର ଗୁଡ଼ାକ ବର୍ତ୍ତମାନ ଆସୁଛି। କୋରାପୁଟ ଜିଲ୍ଲାର ଯେଉଁମାନେ ବି ବିଜେପି କର୍ମୀ, ପୁରୁଣା କର୍ମୀ, କାର୍ଯ୍ୟକର୍ତ୍ତା ସେମାନଙ୍କର ଅଛନ୍ତି, ସେମାନେ ବି ଆଗ ଖୋଲିକି କିଛି କହୁନଥିଲେ। ସେମାନଙ୍କ ଭିତରେ କଥା ହେଉଥିଲେ, ସେମାନଙ୍କ ମନର କ୍ଷୋଭ କହୁଥିଲେ, କିନ୍ତୁ ଭରସା କରି କିଛି କହିପାରୁନଥିଲେ। କିଛି ଦିନ ହେଲା କୋରାପୁଟ ଜିଲ୍ଲାର ବିଜେପି ଯାହାକୁ ଆଗକୁ ମଇଦାନକୁ ଛାଡ଼ିଥିଲା ଆଉ ସଂଗଠନ ସ୍ତରରେ ବି ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କୁ ହଠାତ୍ କିଛି ଦିନ ହେଲା କୋରାପୁଟ ଜିଲ୍ଲାରେ ସେମାନଙ୍କର ବିଜେପି ଛାମୁଆ କର୍ମୀ ଆଉ କାର୍ଯ୍ୟକର୍ତ୍ତା ସୋସିଆଲ ମିଡ଼ିଆରେ ବିରୋଧ କରିବାର ଆରମ୍ଭ କରିଦେଇଛନ୍ତି। ଏ ଯେଉଁ ଅଘୋଷିତ ନେତୃତ୍ୱ ପରିବର୍ତ୍ତନ ବିଜେପିରେ ହେବାକୁ ଯାଉଛି, ତାର ଯେଉଁ ଆଭାସ ଆମ ଏଇ କୋରାପୁଟ ଜିଲ୍ଲାର ବିଜେପି ଛାମୁଆ କର୍ମୀ ଆଉ କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚୁଛି, ସେମାନେ ମଧ୍ୟ ଧୀରେ ଧୀରେ ସେମାନଙ୍କ ରଣନୀତି ବଦଳାଇଲା ଭଳି ଲାଗୁଛି। ତାର କାରଣ ବି ଅଛି। ଗତ ନିର୍ବାଚନରେ ଯାହାକୁ ଟିକେଟ୍ ଦିଆଗଲା କିମ୍ବା ଗତ ତାଙ୍କ ସଂଗଠନର ତାଙ୍କ ସଂଗଠନ ନିର୍ବାଚନରେ ମଧ୍ୟ ତାଙ୍କୁ ଯେଉଁ ସଭାପତିତ୍ୱ ଦାୟିତ୍ୱ, ତାଙ୍କ ସଭାପତି ଦାୟିତ୍ୱ ଦିଆଗଲା, ସେ କଥାକୁ ନେଇକି ବହୁତ ମତଭେଦ, ନୂଆ ପୁରୁଣା ସେମାନଙ୍କ ଭିତରେ ଭଲ ଖରାପ ଏଇ ସ୍ତରରେ ସେମାନଙ୍କ ଯୁଦ୍ଧ ଲାଗିଥିଲା। କିନ୍ତୁ ସେମାନେ କିଛି ଭରସା କରି କହିପାରୁନଥିଲେ, ଭରସା କରି କହିପାରୁନଥିଲେ। ହେଲେ ଏବେ କାହିଁକି ସେମାନେ ଏଇ ଯେଉଁ ନେତୃତ୍ୱ ଯିଏ ନେଉଛି ଏବେ କିମ୍ବା ଯେଉଁମାନେ ବି ଗତ ନିର୍ବାଚନରେ ଲଢ଼େଇ କରିଥିଲେ, ସେମାନଙ୍କୁ ସୋସିଆଲ ମିଡ଼ିଆରେ ଯେଉଁ ଆଟାକ୍ କରାହେଉଛି, ସେଥିପାଇଁ ଯେଉଁ ତାଙ୍କ ବିଜେପିର ଗ୍ରାସ ରୁଟ୍ରେ ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ସସ୍ପେନ୍ସ ରହିଯାଉଛି। ଯାହା ଜଣାପଡ଼ୁଛି, ବିଜେପି ନେତୃତ୍ୱ, କେନ୍ଦ୍ରୀୟ ବିଜେପି ନେତୃତ୍ୱ, ଓଡ଼ିଶାରେ ଯେଉଁ ଅଘୋଷିତ ନେତୃତ୍ୱ, ସିଧା କଥା କହିବାକୁ ଗଲେ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ଦେଖୁଛି ଯାହା ବିଜେପି, ତାର ଆଭାସ ବି କୋରାପୁଟ ଜିଲ୍ଲାର କିଛି ଛାମୁଆ କର୍ମୀ ଆଉ କାର୍ଯ୍ୟକର୍ତ୍ତା ଜାଣିଗଲା ଭଳି ଲାଗୁଛି କିମ୍ବା କିଛି ଖବର ସେମାନଙ୍କୁ ଆସିଥାଇପାରେ। କାହିଁକି ଗତ ନିର୍ବାଚନରେ, ଗତ ନିର୍ବାଚନ ପରେ ପରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ହେଲେ, ସେତେବେଳେ ସିଏ ଯେଉଁଭଳି ଭାବରେ ଲଢ଼େଇ କରୁଥିଲେ, ବର୍ତ୍ତମାନ ତାଙ୍କର ଲଢ଼େଇ କରିବାର କୌଶଳ ପୁରା ଅଲଗା ହୋଇଯାଇଛି। ସେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେ ଗୋଟେ କୋଟେରୀଙ୍କୁ ନେଇକି ବି କାମ ଆରମ୍ଭ କରିସାରିଲେଣି। ସେଇ କୋଟେରୀ ଭିତରେ ପ୍ରତି ଜିଲ୍ଲାରୁ ବିଜେପି ଛାମୁଆ କର୍ମୀ କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ସେମାନଙ୍କୁ ମିଶାଇବା ପରେ ଏଇ ଯେଉଁ ସଂଗଠନ ତାଙ୍କର ଧୀରେ ଧୀରେ ସେ ଦେଖିଲେ, ପ୍ରତି ସମସ୍ତ ଜିଲ୍ଲାରେ ତାଙ୍କର କିଛି କିଛି କର୍ମୀ ଆଉ କାର୍ଯ୍ୟକର୍ତ୍ତା ତାଙ୍କ ସମର୍ଥନ ବାହାରୁଛନ୍ତି। ଆଉ ବିଜେପି ତ ଭାବୁଛି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଯଦି ଆଗକୁ ଛାଡ଼ିବ, ତାହେଲେ ଭଲ ରେଜଲ୍ଟ କରିବ। କିନ୍ତୁ ଗତ ଉପନିର୍ବାଚନ ଦୁଇଟାରେ ଯାହା ହେଇଛି, ତାହା ନ କହିବା ଭଲ। ହେଲେ ବି କେଉଁ ନେତାକୁ ପ୍ରାଧାନ୍ୟ ଦିଆଯିବ ଆଉ କେଉଁ ନେତାକୁ ବାଦ ଦିଆଯିବ, ସେ କଥା କୋରାପୁଟ ଜିଲ୍ଲାରେ ଏଇ ଯେଉଁ କର୍ମୀ ସ୍ତରରେ ଆଲୋଚନା ଆରମ୍ଭ ହୋଇଯାଇଛି। ଆଉ କାର୍ଯ୍ୟକର୍ତ୍ତାମାନେ ବିଜେପିର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସୁପ୍ତ କରି ଦିଆଯାଇଥିଲା, ଯେଉଁମାନଙ୍କର କଥା ରହିଲା ନାହିଁ, ଯେଉଁମାନଙ୍କୁ ଆଗକୁ ବଢ଼ା ହେଉଥିଲା କିନ୍ତୁ ସେମାନଙ୍କୁ ହଠାତ୍ ସେମାନଙ୍କୁ ବସାଇ ଦିଆଯାଇଥିଲା, ସେମାନେ ଓ ତାଙ୍କ ସମର୍ଥକମାନେ କିଛି, ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ି ଆଗକୁ ବାହାରିଲା ଭଳିଆ ଜଣାପଡ଼ୁଛି। ଯଦି ସେମାନେ କିଛି ଖବର ପାଇନଥାନ୍ତେ, ତାହେଲେ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ ହୁଅନ୍ତୁ କିମ୍ବା ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ହୁଅନ୍ତୁ, ସେମାନଙ୍କୁ ଏମିତି ସୋସିଆଲ ମିଡ଼ିଆରେ ଆକ୍ରମଣ କରିବେ, ଏ କଥା କାହିଁ ହଜମ ହେଉନାହିଁ। ପ୍ରଥମ କଥା ହେଲା, ଅତୀତରେ ନବରଙ୍ଗପୁର ଆଉ ମାଲକାନଗିରିରେ ଯେଉଁଭଳି କେବେ ବିଜେପି ଆଗକୁ ବଢ଼ିଥିଲା, ସେମିତି କେବେ କୋରାପୁଟ ଜିଲ୍ଲାରେ ବିଜେପି ଆଗକୁ ଆସିନାହିଁ। ଦ୍ୱିତୀୟରେ, ସଂଗଠନ ସଜାଡ଼ିବା ବଦଳରେ ଏଇ ଯେଉଁ ନୂଆ ଟ୍ୱିଷ୍ଟ ଆସିଯାଇଛି ବିଜେପି ଭିତରେ, ଏହା କୋରାପୁଟ ଜିଲ୍ଲାର ବିଜେପି କର୍ମୀମାନଙ୍କୁ କେତେ ଦୂର ଆଗକୁ ବଢ଼ାଇବ ନା ସେମାନଙ୍କୁ ପଛକୁ ଟାଣିବ, ଏଇଟା ସମୟ କହିବ। ବିଜେପି କୋରାପୁଟ ଜିଲ୍ଲାରେ ଆଗକୁ ବଢ଼ିବ ନା ପଛକୁ ଯିବ, ଏଇଟା ହେଉଛି ଆଜି ଜାଗ୍ରତ ଜନତାର ପ୍ରଶ୍ନ। ନମସ୍କାର।